ମନରୁ ପଦେ। କେତେ ସୁନ୍ଦର ସେ ଦୃଶ୍ୟ ନା। ଝରକାରୁ ଗୋଟେ ପାର୍ଶ୍ୱରେ ଚୁଲବୁଲି ବିଜୁଳି ପବନ ସହ ବର୍ଷା, ଆଉ ଗୋଟେ ପାର୍ଶ୍ୱରେ ତୁମେ ଆଉ ମୁଁ। ଭଲ ଲାଗେ ଏମିତି କିଛି ସ୍ୱପ୍ନ ଦେଖିବାକୁ। ମନ ହୁଏ ବର୍ଷା ଟୋପାକୁ ଦେଖି ତୁମ କଥା ଭାବିବାକୁ। କେତେ ସୁନ୍ଦର ସେ ଦୃଶ୍ୟ ନା, କେତେ ସୁନ୍ଦର ସେ ଦୃଶ୍ୟ ନା। ଘଡ଼ଘଡ଼ିର ଶବ୍ଦ ସହ ବିଜୁଳିର ଚମକ, ଆଉ ମହମବତୀର ଆଲୋକରେ ଆଲୋକିତ ତୁମେ ଆଉ ମୁଁ। ଭଲ ଲାଗେ ଏମିତି କିଛି ସ୍ୱପ୍ନ ଦେଖିବାକୁ। ମନ ହୁଏ ବର୍ଷା ଟୋପାକୁ ଦେଖି ତୁମ କଥା ଭାବିବାକୁ। କେତେ ସୁନ୍ଦର ସେ ଦୃଶ୍ୟ ନା। ପବନର ସୁ ସୁ ଶବ୍ଦ ସାଙ୍ଗକୁ ବର୍ଷାର ରିମଝିମ୍ ଶବ୍ଦ, ଆଉ ପୁରୁଣା ଗୀତର ମଜା ନେଉଥିବା ତୁମେ ଆଉ ମୁଁ। ଭଲ ଲାଗେ ଏମିତି କିଛି ସ୍ୱପ୍ନ ଦେଖିବାକୁ। ମନ ହୁଏ ବର୍ଷା ଟୋପାକୁ ଦେଖି ତୁମ କଥା ଭାବିବାକୁ। କେତେ ସୁନ୍ଦର ସେ ଦୃଶ୍ୟ ନା, କେତେ ସୁନ୍ଦର ସେ ଦୃଶ୍ୟ ନା। ଶାନ୍ତମୟ ସନ୍ଧ୍ୟା ସାଙ୍ଗେ ଚୁଲବୁଲି ବର୍ଷା ଆଉ ପବନ, ଆଉ ବର୍ଷାରେ ଭିଜି ପ୍ରେମର ସ୍ପର୍ଶକୁ ଅନୁଭବ କରୁଥିବା ତୁମେ ଆଉ ମୁଁ। ଭଲ ଲାଗେ ଏମିତି କିଛି ସ୍ୱପ୍ନ ଦେଖିବାକୁ। ମନ ହୁଏ ବର୍ଷା ଟୋପାକୁ ଦେଖି ତୁମ କଥା ଭାବିବାକୁ। କେତେ ସୁନ୍ଦର ସେ ଦୃଶ୍ୟ ନା। ବର୍ଷା ପରେ ଆକାଶ ସଜେଇ ହେଇଥିବ ଇନ୍ଦ୍ରଧନୁର ରଙ୍ଗରେ, ଆଉ ଶୀତଳ ଶାନ୍ତମୟ ରାସ୍ତାରେ ହାତ ଧରି ଚାଲୁଥିବା ତୁମେ ଆଉ ମୁଁ। ଭଲ ଲାଗେ ଏମିତି କିଛି ସ୍ୱପ୍ନ ଦେଖିବାକୁ। ମନ ହୁଏ ବର୍ଷା ଟୋପାକୁ ଦେଖି ତୁମ କଥା ଭାବିବାକୁ।